କରୋନା ମହାମାରୀର ସମୟରେ ଲୋକମାନେ ଜୀବନ ବଞ୍ଚିବାକୁ ବ୍ୟାକୁଳ। କିନ୍ତୁ ଏଭଳି ସଙ୍କଟ ସମୟରେ ମଣିଷ ଯେ ନିଜର ପୈଶାଚିକ ପ୍ରବୃତ୍ତିରେ ପଡ଼ି ନାବାଳିକା କନ୍ୟା ଉପରେ ଲୁଲୁପ ଦୃଷ୍ଟି ପକାଇପାରେ ଏକଥା ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। କିନ୍ତୁ ଗତକାଲି ଏଭଳି ଏକ ଅଭାବନୀୟ ଅମାନୁଷିକ ଘଟଣା ଘଟିଛି ଭୁବନ ଥାନା ଅଧୀନ ଭୂଷଳ ଗ୍ରାମରେ। ନାବାଳିକା ଝିଅର ଅଭିଯୋଗ ଅନୁଯାୟୀ ଘରେ ଥିବା ସମୟରେ ପଡ଼ୋଶୀ ଦୁଇ ଜଣ ଯୁବକ ତାଙ୍କୁ ଘରୁ ଉଠାଇ ନେଇଯାଇଥିଲେ। ଝିଅର ଚିତ୍କାର ଶୁଣି ମା ଝିଅକୁ ରକ୍ଷା କରିବାକୁ ଉଦ୍ୟମ କରିବା ସମୟରେ ଉକ୍ତ ଯୁବକମାନଙ୍କ ମଧ୍ୟରୁ ଜଣେ ଜୈନିକା ଯୁବତୀଙ୍କ ମାଆଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେହି ସମୟରେ ଯୁବତୀଙ୍କ ବାପା ରକ୍ଷା କରିବାକୁ ଉଦ୍ୟମ କରିବା ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହିଭଳି ଯୁବତୀଙ୍କ ଦାଦା ସେହି ସମୟରେ ଘରକୁ ଆସିଥିଲେ ଏବଂ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏବଂ ଏହାରି ଭିତରେ ଯୁବତୀଙ୍କର ମୁଣ୍ଡକୁ ହାଣି ମାରିଦେବାକୁ ଉଦ୍ୟମ କରାଯାଇଥିବା ବେଳେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ପରିବାରର 5 ସଦସ୍ୟଙ୍କୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ମୋ ନାଁ ଅନିତା ମିଶ୍ର। ମୁଁ ଦାନ୍ତ ଘଷୁଥିଲି, ଦାନ୍ତ ଘଷୁଥିଲି। ହଁ, ମୋ ଝିଅ କତିକି ଧାଇଁଲେ ସବୁ ବୋଲି ମୁଁ କହିଲି ହଁ, ମୁଁ ଧାଇଁକିରି ପଳେଇଲି। ପଳେଇଲା ବେଳକୁ ମୋତେ ଏଠିକି ଚୋଟେ ବାଟେଇ ଦେଇକିରି ମୋ ଝିଅଟାକୁ ଏଠିକି ଚୋଟେ ହାଣିଦେଲେ। ଝିଅକୁ ବହୁତ ଇଏ କରିଛନ୍ତି। ମୁଁ କହିଲି କ'ଣ ବି ଟଣା ଉଠର, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତ ଦାନ୍ତ ଘଷୁଥିଲି, ମୁଁ କ'ଣ କହିପାରିବି ଆଉ? ମୁଁ କିଛି ଯେମିତି ନ କହିପାରିଲି। ହଁ, ତା ମାଆ ଆସିଲା ବୋଲି ଆସିକିରି ବସନ୍ତ ସାହୁ ଯେ ଏତେ ମୋ ଗୋଡ଼କୁ ଏଠିକି ବାଡ଼େଇ ଦେଲା, ଆଉ ଗୋଡ଼ ଆଉ ହଲି ପାଉନି, କିଛି ଉଠି ପାରିଲିନି ସେଠି। ହଁ, ମୋ ଝିଅକୁ ମାରିଦେଲା, ମୋ ଝିଅକୁ ମାରିଦେଲା। ମୁଁ ବିକଳରେ ସମସ୍ତେ କି ହାଉଳେଇଲି। ସେତେବେଳକୁ ମୋ ଦେଢ଼ଶୁଆ, ମୋ ସ୍ୱାମୀ, ମୋ ଦିଅର ସବୁ ଆଇଲେ। ସାନ ଦିଅର ନଥିଲା, ଯାଇଥିଲା ଭଡ଼ାକୁ। ହଁ, ସିଏ ଉପରୁ ଉଠିକି ଧାଇଁ ଆସିକି ହଁ ମୋ ସମସ୍ତେ ମାରିଲେ ବୋଲି ସିଏ ଗାଡ଼ି ଭଡ଼ା ଲୋକ ଅଛନ୍ତି ସେ ଗାଡ଼ିରେ ବସିଛନ୍ତି, ସେ ଧାଇଁକିରି ପଳେଇ ଆସିଲା। ସେଟା ଏମିତି ଆଲୋ ଲୁହା ଆଲୋ ତା ଠେଙ୍ଗା ବାଡ଼ି ଫାରସା ଟାଙ୍ଗିଆ ସବୁ ଆଣିଛନ୍ତି। ଆମେ ତ ଜାଣିନୁ କ'ଣ କହିବୁ। ମୋ ନାଁ କାଦମ୍ବିନୀ ମିଶ୍ର। ଆମ ଘର ପାଖରେ ମୁଁ ଠିଆ ହୋଇଥିଲି। ଦୁଇ ଜଣ ଲୋକ ଆମ ଘର ପାଖରୁ ସୁରେଶ ସାହୁ ଆଉ ଦୁର୍ଯ୍ୟଧନ ସାହୁ ଦୁଇ ଜଣ ମିଶିକି ଆସିକି ମୋତେ ଜବରଦସ୍ତି କରି ଟେକିକି ତାଙ୍କ ଘର ପାଖକୁ ନେଇଯାଉଥିଲେ। ତା'ପରେ ମୋ ଦେହ ହାତ ସବୁଆଡ଼େ ହାତ ମାରିଲେ, ଅଭଦ୍ରାସ କହିନେ ମୋତେ ସୋଦିଲେ। ତା'ପରେ ମୁଁ ଯେମିତି ଚିଲେଇଲା ବେଳକୁ ବାପା ଆଉ କକା ଆସିଲା ବେଳକୁ ବାପା ମୋତେ ଜୋରସୋରରେ ମାନେ ମୁଣ୍ଡକୁ ହାଣିଦେଲେ। ତା'ପରେ ବାପା ଆସିଲା ବେଳକୁ କକା ଆସିଲା ବେଳକୁ ବାପାଙ୍କୁ ସେଇ ଯେଉଁ ଦୁଇ ଜଣ ସୁରେଶ ସାହୁ ଆଉ ଦୁର୍ଯ୍ୟଧନ ସାହୁ ବାପାଙ୍କୁ ମାରିଲେ। ବାପାଙ୍କୁ କକାଙ୍କୁ ଦୁଇ ଜଣ ସାଙ୍ଗ ହୋଇକି ମାରିଲେ, ମୁଣ୍ଡକୁ ଛେତ୍ର କରି ତାଙ୍କର ମାରିକି ମୁଣ୍ଡ ଖଣ୍ଡିଆ ଖମ୍ପର କରିଦେଲେ। କକାଙ୍କୁ ଭାଇକି ଭଉଣୀ ସମସ୍ତଙ୍କୁ ଆମର ମାରିଲେ, କହିଲେ ତୁମ ଘର ଭଂସ ଉଡ଼େଇ ଦେବୁ, ଇଏ କରିଦେବୁ, ଭାଷା ଭାଷା କହିନା ସୋଦିଲେ। ସନ୍ତ କୁମାର ମିଶ୍ର। ମୁଁ ମୋର ଗାଡ଼ି ନେଇ ସକାଳୁ ଭଡ଼ାରେ ଯାଇଥିଲି। ମୁଁ ଭଡ଼ାରେ ପେସେଣ୍ଟ ବସେଇକି ଆସିଥିବା ସମୟରେ ଦେଖିଲି ଯେ ଆମ ଘରେ ଝଗଡ଼ା ହେଉଛି। ଝଗଡ଼ା ହେଉଥିବା ସମୟରେ ମୁଁ ଯେତେବେଳେ ଘରକୁ ଗଲି, ସେଠି ମୋ ଭାଇକି ଦୁର୍ଯ୍ୟଧନ ସାହୁ, ସୁରେଶ କୁମାର ସାହୁ ସେମାନେ ବାଡ଼େଇକି ଏବଂ ଆମ ଝିଅକୁ ଟାଣିକି ରେପ୍ କରିକି ତା ମୁହଁକୁ ହାଣି ଦେଇଛନ୍ତି, ତା ମୁଣ୍ଡକୁ, ଏବଂ ଆମ ବଡ଼ ମଝିଆ ଭାଇକି ହାଣିଉଣା ପକାଇଛନ୍ତି, ଏବଂ ମୁଁ କହିବା ଦ୍ୱାରା ମୋ ମୁଣ୍ଡକୁ ଗୋଟେ ବାହାର ପକାଇଛନ୍ତି, ଏବଂ ଆମ ବାହୁଜର ତା ଗୋଡ଼ ଫୋଡ଼ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ଏମିତି ବହୁତ କିଛି ଅସୁବିଧା କରିଛନ୍ତି, ଆମେ ଏଥିଦ୍ୱାରା ମେଡ଼ିକାଲ ଆସି ଭର୍ତ୍ତି ହୋଇ ପଡ଼ିଛୁ। ପ୍ରଶାସନ ଯାହା କରିବେ ଆଉ। ମୁଁ ସିକ୍ୟୁରିଟି ଡ୍ୟୁଟି କରିଥିଲି, 7:15 ଘରେ ପହଞ୍ଚି ପ୍ୟାଣ୍ଟ ସାର୍ଟ ବଦଳିଲା ବେଳୁ ମୋ ଝିଅର ପାଟି ଶୁଣିଲି। ମୁଁ ଧାଇଁକି ଗଲାବେଳୁ ସୁରେଶ ସାହୁ, ଦୁର୍ଯ୍ୟଧନ ସାହୁ ଦୁଇ ଭାଇଙ୍କ ଝିଅକୁ ଟେକି ନେଇକି ଅଲରେଡ଼ି ହାଣି ସାରିଲେ ନାହିଁ। ହାଣି ସାରିଲା ପରେ ମୁଁ ଧାଇଁକି ଯାଉ ମୋତେ ବଜେଇଲେ ପାହାର, ମୋ ହାତଟି ଫାଟିଯାଇଛି। ମୋ ମଝିଆ ଭାଇ ବାହାରି ଗଲାବେଳେ ତାକୁ ବି ବାଡ଼େଇ ଦେଲେ ପାହାରେ, ତା ମୁଣ୍ଡ ଫାଟିଯାଇଛି, ତାକୁ ହାଣିଦେଲେ ହେଉଛି। ତା'ପରେ ତା ସାନ ଭାଇ ହାଣିଦେଲା ହେଉଛି, ଗୋଟେ ଭୁଜାଲେ ହାଣିଦେଇଛି ତା ମୁଣ୍ଡ ହେଉଛି। ତା'ପରେ ସାନ ଭାଇ ମେଡ଼ିକାଲ ମାନେ ପେସେଣ୍ଟ ଆଣୁଥିଲା, ଡେଲିଭରି ପେସେଣ୍ଟ, ସିଏ ଘରକୁ ଧାଇଁଗଲା, ତାକୁ ବି ବାଡ଼େଇ ଦେଲେ, ମୋ ସ୍ତ୍ରୀକି ବାଡ଼େଇ ଦେଲେ। ଥାନାରେ ଆମେ କମ୍ପ୍ଲେନ୍ କରିଛୁ। ଢେଙ୍କାନାଳରୁ ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ।
एभली अधिक खबर जानिया पे आम चैनल टी सब्सक्राइब लाइक एवं शेयर करूँ।